ହ୍ୟାଲୋ ହେ ଗାଇସ୍, ୱେଲକମ୍ ବ୍ୟାକ୍ ଟୁ ମେ ନ୍ୟୁ ବ୍ଲଗ୍ ଜେମା ସମଲେ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲ ଥିବ, ତ ମୁଁ ବି ଭଲ ଅଛେ। ତ ଆଜିକା ବାହାରିଛୁ ଆମେ ମନ୍ଦିର ପ୍ରତିଷ୍ଠା ଦେଖି, ଯେନ୍ତାକି ହନୁମାନ ମନ୍ଦିର ପ୍ରତିଷ୍ଠା ଦେଖି। ଆଜିକା ଯିମା ଆମେ ଡମରପଡ଼ା ମନ୍ଦିର ପ୍ରତିଷ୍ଠା କେନ୍ତା କେନ୍ତା ହେବା ଦେଖମା। ତ ଚଲୋ ଭିଡ଼ିଓ ମୁଁ ବନେଇର କେନ୍ତା କେନ୍ତା ହେଉଛି ଯାକେ ଦେଖ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଦେଖିଛ ସବସ୍କ୍ରାଇବ୍ କର, ଏଇ ଚ୍ୟାନେଲ୍ରେ ବହୁତ ମଜାଦାର ମଜାଦାର ଭିଡ଼ିଓ ମାନେ ଦେଖା ପାଇଁ ମିଳିଲା। ତ ଚଲୋ ଚାଲିଛି ଭାଇ ଲୋକ। ବର୍ତ୍ତମାନ ଦେଖିପାରୁଥିବ ଯେନ୍କେ ପହଞ୍ଚିବାର ଥିଲା ସେନ୍କେ ପହଞ୍ଚିଯାଇଛୁ। ସିଆଡ଼େ ପ୍ରୋଗ୍ରାମ ମାନେ ଚାଲୁଛେ, ତ ଚାଲ ଦେଖମା କାଁ କାଁ ପ୍ରୋଗ୍ରାମ ମାନେ ଚାଲୁଛେ ଆଉ କାଁ କାଁ କେନ୍ତା ମନ୍ଦିର ପ୍ରତିଷ୍ଠା ହେଉଛି, ଚାଲ ଦେଖମା ଆମେ। ତ ଏଇଟା ଆମେ ଅଛୁ ଖୁସି ଯେନେ ଚାଲିତେ ଆଉ କୁଛ ଦେଖାତେ ବୁଡ଼ୁ। ଆଗଟା କୁଷ୍ଠ ଗ୍ରୁପ ପ୍ରୋଗ୍ରାମ ହେଉଛି, ତ ଚାଲ ଆମେ ଦେଖମା କୁଷ୍ଠ ଗ୍ରୁପ ପ୍ରୋଗ୍ରାମ। ବସେଇଛୁ ଦେଖିପାରୁଥିବ ଗୋଟେ ଗାଡ଼ି ମାନଙ୍କୁ, ଏଇଟା କାଁ କରମୁ ବସେଇଛୁ ଏଇଟା ଦେଖୁନ୍ କେ ଭଲ ଲାଗୁଛି ବୋଲେ ଆମେ ଅନ୍ନପୂର୍ଣ୍ଣ ଖାଇଯାଉଛୁ ଏଇଟା, ଯେନ୍ତାକି ପ୍ରସାଦ ମହାପ୍ରଭୁ ପ୍ରସାଦ ଖାଇଯାଉଛୁ ଏଇଟା। ଲୋକମାନେ ପୁରା କମି ଗଲେ ନ ଅଛୁ କା, ତ ପିଲେ ମାନେ ଆୟ କରିଦେବ ଆୟ, କେନ୍ତା ଲାଗୁଛି ଭଲ ଲାଗୁଛି ତ ଓକେ। ଫାଇନାଲ ଗେସ୍ ବର୍ତ୍ତମାନ ଦେଖି ପାରୁଥିବା ପ୍ରୋଗ୍ରାମ ଦେଖିକରି ପଳେଇ ଆସିଲୁ ନ, ଯେନ୍ତାକି ଡମର କରାନୁ। ତ ପ୍ରୋଗ୍ରାମ ପୁରା ବହୁତ ବଢ଼ିଆ ଲାଗ୍ଲା ଆଉ ବହୁତ ଖୁସି ଲାଗ୍ଲା, ବହୁତ ଲୋକମାନେ ଜମିଥିଲେ ଆଉ ପୁରା ବହୁତ, ମୋତେ ତ ପୁରା ବହୁତ ବଢ଼ିଆ ଲାଗ୍ଲା। ଗୌତମ ତତେ କେନ୍ତା ଲାଗ୍ଲା ଟିକେ? ବହୁତ ବଢ଼ିଆ ଲାଗ୍ଲା ପୁରା ଏକ ନମ୍ବର। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଦେଖୁଛ ସବସ୍କ୍ରାଇବ୍ ମାରିଦିଅ, ଆଉ ଏଇ ଚ୍ୟାନେଲ୍ରେ ଆପଣମାନଙ୍କୁ ଆଉ ବଢ଼ିଆ ବଢ଼ିଆ ବ୍ଲଗ୍ ମାନେ ଦେଖବାର ମିଳିବା। ତ ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍ କରିବ। ଥ୍ୟାଙ୍କସ୍ ଫର୍ ୱାଚିଂ, ବାଏ।